ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଏହି ଧାରାବାହିକରେ ତରଙ୍ଗ ଟିଭିରେ ପ୍ରସାରିତ ଏହି ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଏଥିରେ ସେ ଜେଜେମା ବନ୍ଧୁକ ଉଠେଇ ରୁହିକୁ ସୁଟ୍ କରିବା ପାଇଁ ଚାହୁଁଥିବା ବେଳେ ହଠାତ୍ କିନା ରୁହି ବନ୍ଧୁକ ଧରି ପକାଇବ ଏବଂ କହିବ, ଜେଜେମା ତୋତେ ଆଉ ଏ ବୁଢ଼ୀ ତୋତେ ମୁଁ ଛାଡ଼ିବିନି, କାରଣ ତୋତେ ଗୁଳି କରି ମାରିଦେବି। ତୁ ହଉଛୁ ଅସଲ ବୁଢ଼ୀଦାର। ତୋ ପାଇଁ ଆଜି ମୁଁ ଏ ସମ୍ପତ୍ତିରୁ ରାମଙ୍କ ଠାରୁ ମୁଁ ବଞ୍ଚିତ ହେଇଛି। ତୋତେ ମୁଁ ଆଜି ଛାଡ଼ିବିନି। ଜେଜେମା କହିବେ, ନାଇଁ ଲୋ ମା, ମୋତେ ସୁଟ୍ କରନି, କାରଣ ମୁଁ ତୋତେ ସବୁ ସମ୍ପତ୍ତିର ଅଧିକାର ଦେଇଦେବି। କିନ୍ତୁ ରୁହିର ଆଜି ପର୍ଦ୍ଦାଫାଶ ହେଇଯାଇଛି। ସେ କଥା ଜେଜେମା ସେ ଜାଣିସାରିଛନ୍ତି ଏବଂ ରୁହିର ପର୍ଦ୍ଦାଫାଶ ହୋଇସାରିଛି ଏବଂ ଚିକି ଏବଂ କହିବ, ସେ ମୋତେ ମାର। ଜେଜେମା କହିବ, ନାଇଁ ଲୋ, ସେମିତି କରନା, କାରଣ ତୋତେ ମୁଁ ସବୁ ସମ୍ପତ୍ତିର ଅଧିକାର ଦେବି। ତାପରେ ସିଏ ଆର ଜଣ କହିବ, ଜେଜେମାଙ୍କୁ ଯଦି ଚିକି କହିବ, ଜେଜେମାଙ୍କୁ ଯଦି କିଛି ଆଞ୍ଚ ଆସିଲା ନା, ତୋତେ ଛାଡ଼ିବିନି ରୁହି, ତୁ ଆଜିଠୁ ତୁ ମରିଲୁ ବୋଲି ଜାଣିଥା, ଏମିତି କହିବେ। ତାପରେ ହଠାତ୍ କିନା ପୋଲିସ ଆସି ପହଞ୍ଚିଯିବେ ଏବଂ ରୁହିକୁ 2 ଥାପଡ଼ ଲଗାଇବେ। ନାରୀ ହେଇ ଏମିତି ଅତ୍ୟାଚାର କରୁଛୁ, ତୋତେ ଲାଜ ଲାଗୁନି, ଏମିତି ପୋଲିସ ମାନେ କହିବେ। ତାପରେ ରୁହିକୁ ବାନ୍ଧି ନେଇଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଜେଜେମା କହିବେ, ତୁ ଆମ ପ୍ରତି ଏତେ ବିଶ୍ୱାସଘାତ କରିଛୁ ମୁଁ ଜାଣିନଥିଲି। ଆମେ ଘରେ ତୋ ବଦଳରେ ସାପ ରଖିଥିଲେ ହୁଏତ ଚୋଟ ମାରିପାରିନଥାନ୍ତା, କିନ୍ତୁ ଆମର ବିଶ୍ୱାସରେ ତୁ ବିଷ ଦେଇଛୁ। ଏମିତି ଭଲ କଲୁନି ରୁହି, କାରଣ ଆମ ଘରେ ଥାଇକି ଆମକୁ ହିଁ ଚୋଟ ମାରିଲୁ। ଏକଥା ଠିକ୍ କଲୁନି ରୁହି। ତୋ ପାଇଁ ଆଜି ନିହାତି ତୋତେ ସଜା ଦିଆହବ। ସେମିତି କହିଲେ ଜେଜେମା ଏବଂ ତାପରେ ସେମାନେ ରୁହିକୁ ଧରିଛନ୍ତି।